ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଭେଣ୍ଡି ବେସର ବିଲକୁଲ ଆମର ରେଡି ହେଇସାରିଛି। ଆପଣ ଏଇଟାକୁ ଗରମ ଗରମ ଭାତ ନହେଲେ ପରଟା ସହିତ ବି ଖାଇପାରନ୍ତି। ନମସ୍କାର, ମୁଁ ସ୍ୱର୍ଣ୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଭେଣ୍ଡି ବେସର ଭଜା ବନେଇବା, ଯୋଉଟାକି ବନେଇବା ବହୁତ ଇଜି ଆଉ କମ୍ ଇନଗ୍ରିଡିଏଣ୍ଟରେ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। କିଛି ଲୋକଙ୍କୁ ଭେଣ୍ଡି ଖାଇବାକୁ ପସନ୍ଦ ନଥାଏ, ଯେଉଁମାନେ ଭେଣ୍ଡି ନ ଖାଉଛନ୍ତି ସେମାନେ ନିଶ୍ଚୟ ଗୋଟେ ଥର ମୋ ରେସିପିକୁ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟା ଭେଣ୍ଡି ବେସର ଭଜା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 300 ଗ୍ରାମ ଖଣ୍ଡେ ଭେଣ୍ଡିକୁ ଆଗରୁ ଧୋଇକି ରଖିଥିଲି, ଯାହାର ଉପର ସାଇଡ୍ ଏବଂ ତଳ ସାଇଡ୍ ତାକୁ ମୁଁ କାଟି ନେଇଛି। ଏଠି ଗୋଟେ ମିଡିୟମ ସାଇଜ୍ର ଟମାଟୋକୁ ମୁଁ ବିଲକୁଲ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି, ଆଉ ଗୋଟେ ମିଡିୟମ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଳା ଆକାରରେ କାଟିକି ନେଇଛି। ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2 ଚାମଚ ଜିରା ଏବଂ 2 ଚାମଚ ସୋରିଷକୁ ନେଇଛି, ଆଉ 6-7 ରସୁଣ କୋଲା ଏବଂ 4-5 ଶୁଖିଲା ଲଙ୍କାକୁ ନେଇଛି, ଯାହାର କି ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇବା। ଏଠି ମୁଁ 4 ଚାମଚ ରିଫାଇନ୍ ତେଲକୁ ନେଇଛି। ଏଠି ଆମେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ପ୍ରଥମେ ଆମେ ବେସର ପାଇଁକା ଆର ବଟା ପ୍ରସ୍ତୁତ କରିଦେବା। ଏବେ ଆର ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନବା। ଦେଖନ୍ତୁ ଏଠି ଆମର ବେସର ବଟା ବିଲକୁଲ ରେଡି ହେଇସାରିଛି। ଏଠି ମୁଁ କରେଇକୁ ଗରମ କରି ନେଇଛି। ଏବେ ଏଥିରେ ମୁଁ 4 ସ୍ପୁନ ରିଫାଇନ୍ ତେଲକୁ ଦେଇଦେବି। ତେଲଟି ଏବେ ଆମର ଗରମ ହେଇସାରିଲାଣି। ଏବେ ଏଥିରେ ଆମେ କଟା ପିଆଜକୁ ପକେଇ ନବା। ପିଆଜ କେବେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନବା। ଏବେ ଏଥିରେ ମୁଁ ବେସରକୁ ପକେଇ ନଉଛି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀକୁ ପକେଇ ନବା, ଜଷ୍ଟ ଅଳ୍ପ ଟିକେ ସ୍ପ୍ରିଙ୍କିଲ କରିନବା। ଦେଖିପାରୁଥିବ ମୁଁ କେତିକି ହଳଦୀ ନେଇଛି। ଆଉ ଏବେ ଏଥିରେ ଆମେ 1/2 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଆଉ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନବା। ଆଉ ବେସରକୁ ଟିକେ ଭଲ ଭାବରେ କଷି ହେବା ପାଇଁକା 2-3 ମିନିଟ ଗ୍ୟାସ୍ର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖି ତାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଲଙ୍କା ଗୁଣ୍ଡକୁ ପକେଇନି ବା କଞ୍ଚା ଲଙ୍କାକୁ ପକେଇନି, ଆମେ ଏଥିରେ ବେସର ପାଇଁ ବେସର ବାଟୁଥିଲେ ସେହି ସମୟରେ ଆମେ ସେଥିରେ ଶୁଖିଲା ଲଙ୍କାକୁ ପକେଇଥିଲେ। ଯଦି ଆପଣଙ୍କର ଅଧିକ ରାଗ ଦରକାର ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ପକେଇ ପାରନ୍ତି। ବେସରଟି ଏବେ ଆମର ଭଲ ଭାବରେ କଷି ସାରିଲାଣି। ଏବେ ଏଥିରେ ଆମେ ଭେଣ୍ଡିକୁ ପକେଇ ନବା। ଭେଣ୍ଡିକି ଆଗରୁ ଧୋଇକିରି କାଟିବେ, ନହେଲେ କାଟିକି ଧୋଇଲେ ସେ ପୁରା ଲାଳୁଆ ହେଇଯିବ ଆଉ ଭେଣ୍ଡିଟି ଆମର ଗୋଟା ଗୋଟା ହେଇକି ରହିବନି। ଏବେ ଆମେ ବେସରକୁ ଭେଣ୍ଡି ସାଙ୍ଗରେ ଭଲ ଭାବରେ ମିଶେଇ ନବା। ଏଇଭଳି ଭାବରେ ଆଉ ଏବେ ଏଥିରେ ଆମେ ପାଣି ଜମା ବି ୟୁଜ କରିବାନି। ଆପଣଙ୍କ ଦରକାର ହେଲେ ଆପଣ ପଛରେ ତେଲକୁ ପକେଇ ପାରନ୍ତି, କିନ୍ତୁ ପାଣିକୁ ଜମା ବି ପକେଇବେନି। ତ ଏବେ ଏଇଟା ଆମର ହେଇଗଲା। ଏଇଟାକୁ ଏବେ ଆମେ ଘୋଡ଼େଇ ନବା 3-4 ମିନିଟ ପର୍ଯ୍ୟନ୍ତ, ଗ୍ୟାସ୍ର ଆଞ୍ଚକୁ ମିଡିୟମରେ ରଖି 4-5 ମିନିଟ ହେଇସାରିବା ପରେ ଆକୁ ଆମେ ଖୋଲିକି ବା କଭରଟିକୁ ଖୋଲିକି ଦେଖିବା। ଏବେ ଆମର 3-4 ମିନିଟ ହେଇସାରିଲାଣି। ଏବେ ଆମେ କଭରକୁ କାଢି ନବା ଆଉ ଟିକେ ଚେକ୍ କରିବା କି ଆମର ଭେଣ୍ଡି ବେସରଟି କେତେ ବାଟ ଯାଇଛି। ଭେଣ୍ଡିଟି ଏବେ ଆମର ପୁରାପୁରି ସିଝିନି। ତେବେ ଏଇଟାକୁ ଆମେ ଆଉ ଟିକେ ଏପଟ ସେପଟ କରିନବା ଭଲ ଭାବରେ। ଆଉ ଏବେ ଏଇଟାକୁ ଆମେ ଆଉ ଥରେ ଘୋଡ଼େଇ ନବା 3-4 ମିନିଟ ପର୍ଯ୍ୟନ୍ତ, ଗ୍ୟାସ୍ର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖି। ଏବେ ଆସନ୍ତୁ ଆମେ ଆଉ ଥରେ ଟିକେ ଭେଣ୍ଡିକୁ ଚେକ୍ କରିନବା। ଦେଖନ୍ତୁ ଏଠି ଆମର ଭେଣ୍ଡିଟି ହେଇଯାଇଛି। ଏବେ ଏଇଟାକୁ ଆମେ ଚାରିପଟକୁ ଟିକେ ଖେଳେଇ ନବା
ଭେଣ୍ଡିକୁ ଆମେ ଟିକେ ପୋଡ଼ ପୋଡ଼ କରିକି ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଖାଇବା ପାଇଁ ଭେଣ୍ଡିଟି ଆମର ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ସବୁ ଭେଣ୍ଡିକୁ ଚାରିପଟକୁ ଖେଳେଇ ନେଲି, ଆଉ ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଗୁଡ଼ାକ ସବୁ ଗୋଟା ଗୋଟା ହେଇକି ଅଛି, ଜମା ବି ଭାଙ୍ଗିନି। ଏବେ ଏଟାକୁ ଆମେ ଆହୁରି 3-4 ମିନିଟ ଏମିତି ଛାଡ଼ି ନେବା। ଏବେ ଆସନ୍ତୁ ଚେକ୍ କରିନେବା ଆମର ଭେଣ୍ଡିଟି ହେଇଛି କି ନାହିଁ। ଦେଖନ୍ତୁ ଏବେ ଆମର ଭେଣ୍ଡି ବେସର ଭଜା ବିଲକୁଲ ରେଡି ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଲି, ଭେଣ୍ଡି ବେସର ବିଲକୁଲ ଆମର ରେଡି ହେଇସାରିଛି। ଆପଣ ଏଟାକୁ ଗରମା ଗରମ ଭାତ ନହେଲେ ପରଟା ସହିତ ବି ଖାଇପାରନ୍ତି, ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ବନେଇବା ବହୁତ ଇଜି, ତ ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରିବେ। ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ, ତ ପସନ୍ଦ ଆସିଲେ ଆପଣଙ୍କ ଭିଡିଓକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।